ଜୁହାର ଜୟ ଜଗନ୍ନାଥ ଜୟ ମା ସମଲେଇ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରିଛେ ଭଲରେ ଥିବେ, ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ବ୍ଲଗ୍କେ ଷ୍ଟାର୍ଟ କରିଦେଉ। ଆଉ ଆଜି ଆମେ ଯିମା ଆଉ ଥରେ PNP। ଆଉ ମୁଇଁ କାଣା କାଣା ଆଣମି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଭାବିଲି। ଆଉ ଏଇ ଭିଡ଼ିଓଟା ଏଇଟା ଟିକେ ବନେଇ ଦେଉଛେ। ଆଉ ଆମେ ଇହାଦେ ବାହାରିଲୁ ନ ଏଇଟା ଯିବାର ଲାଗି। ଆଉ ଚାଲୁନ୍ ଇହାଦେ ଯିମା PNP। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖୁନ୍। ମୁଇଁ ତାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ଏ ଗ୍ରାଉଣ୍ଡ ଫ୍ଲୋର୍ର। ଆଉ ଏଇଟା ଫାଷ୍ଟ ଫ୍ଲୋର୍ ହେ। ଆଉ ଇନ ସବୁ ପ୍ଲାଷ୍ଟିକ୍ ସାମାନ, ଚପଲ ଆଉ ଘରେ ଯାହା ବି ସାମାନ, ଷ୍ଟିଲ୍ ସାମାନ ସବୁ ଏ ଉପରେ ମିଲ୍ସି। ଆଉ ଏଇଟା ଆଜି ଫାଷ୍ଟ ଫ୍ଲୋର୍କେ ଆସିଛୁ। ଆରୁ ଖରା ମାସ ତ ହେଲାନ ବୋଲେ ଏଇଟା ବୋଟଲ୍ ନେଉଛୁ ଆମେ। ଆଉ ମୁଇଁ ସବୁ ସାମାନ ଟିକେ ଟିକେ ଦେଖୁଛେ ଏନ, ଗ୍ୟାସ୍ ପତର ନୁ ଇଲେକ୍ଟ୍ରୋନିକ୍ସ ସାମାନ ସବୁ ସବୁ ମିଲ୍ସି। ଆଉ ମୁଇଁ ସେଥର ଝାଡ଼ୁ ବି ନେଇଥିଲି ଇନୁ। ଆଉ ପ୍ରାୟ ସାମାନ ଇନ ମିଳିଯାଏସି, ଚପଲ ସବୁ କମ୍ କମ୍ ରେଟ୍ରେ। ଆଉ ଛୁଆମାନଙ୍କର ଚପଲ ମାନେ ବି ଶସ୍ତା ଶସ୍ତାରେ ମିଲ୍ସି। ଆଉ ଦେଖୁନ୍ ଇନ କୁଲର ପତର ସବୁ ମିଳୁଛି। ଆଉ ଏଇଟା ଆସିବା ମୋର ସାଙ୍ଗେ ଏଇମାନେ କେନ୍ତା ଲାଗୁଛନ୍ ଦେଖୁନ୍। ଆଉ ଏଇଟା ମୋତେ ଆଶ୍ରାପା ପଚାରଉଥିଲି କେନ୍ ବୋଟଲ ନମା ଦେଖ ବୋଲିକିରି। ଆଉ ଇନ ଯେନ୍ ଏଇଟା ଚାହାଛନା ମାନେ ଅଛେ ଏଇଟା 17 ଟଙ୍କା ଲେଖାନ୍। ଆର୍ ମୁଇଁ ଜୁସ୍ ଛାଣବାର୍ ଲାଗି ଏକା ଗୋଟେ ଆଣିଲି ଚାହାଛନା। ଆର୍ ଯେବେ ବି କିଣବାର ଯାହା ବି ସାମାନ ଦରକାର ଥିଲେ ମୁଇଁ ଇନକେ ଆସି। ଆଉ ମୁଇଁ ଏଇଟା ଆଜି କଡ଼େଇ ନେବାର ଥିଲା। ଆଉ କଡ଼େଇ କାଣା କି ମୋର ଖରାପ ହେଇଗଲାନ, ହେଲାନ 3 ବର୍ଷ, ହଁ 3-4 ବର୍ଷ ହେଇଗଲାନ ବୋଲେ ହେଥିର ଲାଗି ମୁଁ କଡ଼େଇ ଟିକେ ଦେଖିଯାଉଥିଲି। ଆଉ ଏଇଟା ଆସିରେ ଆପା ମୋର ଭିଡ଼ିଓ ବନାଉଥିଲେ ବୋଲେ ଆଶା ହୋଇଲି। ଆଉ ଏଇଟା ଦେଖୁନ୍ ଏ କଡ଼େଇ ମୁଇଁ ଏଇଟା ଦେଖୁଛେ। ଆଉ କଡ଼େଇ ବି ବହୁତ ସୁନ୍ଦର ସୁନ୍ଦର ମିଲ୍ସି। ଆଉ ଏଥିରେ ଦେଖୁନ୍ ଆଉ ତା ଢାକନିଟା ଗ୍ଲାସ୍ର ଅଛେ। ଆଉ ମୁଇଁ ଷ୍ଟିଲ୍ର ଖୋଜୁଥିଲି ବୋଲେ ମୁଇଁ ନେଇ ଆନି। ଇହାଦେ ମୁଇଁ ଏଇଟା ଷ୍ଟିଲ୍ ସାମାନ ମାନେ ଦେଖୁଛେ। ଆଉ ଷ୍ଟିଲ୍ ସାମାନ ମାନେ ଏଇନା ବଢ଼ିଆ ବଢ଼ିଆଟା ମିଲ୍ସି ବୋଲେ ଏଇଟା ମୁଇଁ ଭାତସନା ମୋର ଖରାପ ହେଇଗଲାନ ବୋଲେ ଏଇଟା ଦେଖୁଥିଲି। ଆଉ ଟିକେ ଛୋଟ ସାଇଜ୍ର ଦେଖୁଥିଲି, ଏଇଟା ବେଶୀ ବଡ଼ ଥିଲା। ଆଉ ଇନର ଦେଖୁନ୍ ଆଉ ରାଜସ୍ଥାନୀ ମାନେ ଯେନ୍ ଥାଲିରେ ଖାଇସନ୍ କେତେ ବଡ଼ ଥାଲି ଯେ। ଆଉ ମୁଇଁ ଇନ ଗିନା ମାନେ ଦେଖିଲି, ଆଉ ଗିନା ମାନେ ବହୁତ ଶସ୍ତା ଥିଲା, ମୋତେ ତ ଶସ୍ତା ଲାଗ୍ଲା। ଆଉ ଯେନ୍ଟା 40-45 ଟଙ୍କା ଥିସି ଇନ କାଣା 20-25 ଟଙ୍କା ଥିଲା ବୋଲେ ମୁଇଁ ଛୋଟ ସାଇଜ୍ର 4ଟା ଗିନା ଆଉ ବଡ଼ ସାଇଜ୍ର ଆଣିଲି। ଆଉ ବୋଟଲ୍ମାନେ 4ଟା ଆଣିଲି। ଆଉ ଆମେ ତ ତିନି ଅଛୁ, ବେଶୀ ଆଣିଲେ କାଁ କର୍ମି ବୋଇଲି। ଆଉ ଏଇଟା ଆମେ ତଲ୍କେ ଯାଉଛୁ। ଇହାଦେ ଏଇଟା ଆମେ ଗ୍ରାଉଣ୍ଡ ଫ୍ଲୋର୍କେ ପଲେଇ ଆଇଲୁ। ଆଉ ଆସି ଆଉ ଆସିରେ ଆପା ଏଇଟା ମସଲା ମସଲି ସବୁ ବାଛୁଛନ୍। ଆଉ ଟୁଥ୍ପେଷ୍ଟ ବି ସରି ଯାଇଥିଲାନ ବୋଲେ ଏଇଟା ମୁଇଁ ଏଇଟା ଟୁଥ୍ପେଷ୍ଟ ବାଛି ଯାଇଛେ ବୋଲେ କେନ୍ଥିରେ ଏଇଟା କାଣା ନେମି ବୋଲୁଥିଲି ଆଉ ଆସିରେ ଆପା ପଚାରୁଥିଲି। ଆଉ ଏଇଟା ତାଙ୍କର ବ୍ରସ୍ ବି ଖରାପ ହେଇଯାଇଥିଲାନ ବୋଲେ ତାଙ୍କ ଲାଗି ବ୍ରସ୍ଟେ ଆଣିଲି। ଆଉ ହେନ୍ତା କେନ୍ କେନ୍ ସାମାନ ମାନେ ଏଇଟା କାଣା କାଣା ସରିଲାନ ବୋଲିକରି ଦେଖୁଛେ। ଆଉ ସାମାନ ଦେଖିଲେ ତ ଏକା ସୁର ପଡ଼୍ସି ବୋଲେ ମୁଇଁ ଇହାଦେ ଏଇଟା ବିସ୍କିଟ୍ ଆଉ କେକ୍ ସରି ଯାଇଥିଲାନ ବୋଲେ ବିସ୍କିଟ୍ ଆର୍ କେକ୍ ଆଣି ପକାସି ଭାବ୍ଲି। ଆଉ ବିସ୍କିଟ୍ କେକ୍ ଦେଖି ଯାଇଛେ କେନ୍ କେନ କାଣା କାଣା ଅଛେ ବୋଲିକିରି। ଆଉ ମୁଇଁ ବିସ୍କିଟ୍ ଆଉ କେକ୍ ଆର୍ ମ୍ୟାଗି ଟିକେ ଆଣିଲି। ଆଉ ଏଇଟା ଦେଖୁନ୍ ଆସି ମାମାକେ ଡାକୁଛନ୍ ବୋଲେ ଇନ ଷ୍ଟାଫ୍ ଆର୍ ଇ ଶୁନ୍ବାରନି, ଭଲସେ ଧ୍ୟାନ ଦିଏନି। ଏଇଟା ଗୋଟେ ତାର ଭଲ ଗୁଣ ହେ କି ଜଲ୍ଦି କାହାର ସାଙ୍ଗେ ଯାଏନି କି କାହାର ପାଖେ ଯାଏନି କି କାହାର ସାଙ୍ଗେ ମିଶେନି। ଆଉ କିଏ କାଣା ଖାଇବାଟା ଦେଲେ ବି ନିଆ ଆନି। ଏ କୁନୁ ରଖିଦେ, ଏଇଟା ରଖିଦେ। ନାଇଁ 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 ରଖିଦେ ନ, ରଖିଦେ ଏଇଟା ରଖିଦେ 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 ବୁଝାନ ରଖିଦେ। ରଖିଦେ ଆସୁ ନା, ହଁ ଜାଣିବୁ ଯା ପାପା ପାଖୁଆନ। ଏ ନି ଖୁଲବଟା ରଖିଦେ ନା, ରଖିନ ରଖ ରଖିନ ରଖିନ ରଖ ରଖେନ ରଖ ଇନ ରଖ। ଚାଲନେ ଆମଟା ଧର, ଏଟା ଚାଲ ଏଟା ଧର ଇଟା ଧରେ। ଇହାଦେ ଆମର ଏଇଟା କିଣା ବିକା ସରିଲାନ ବୋଲେ ଏଇଟା ଆଶ୍ରାପା ଆସି କାଉଣ୍ଟରରେ ଅଛନ୍। ଆଉ ମୁଇଁ ଆଜି ଇନ ଚୁଡ଼ି ଚୁଡ଼ା ବି କିଣମି ବୋଲୁଥିଲି। ଆଉ ଇନ ଗୋଟେ କାଉଣ୍ଟରଟେ ଅଛି। ଆଉ ଇନ ଖାଲି ପ୍ଲାଷ୍ଟିକ ଚୁଡ଼ି ମାନେ ସବୁ ପିନ୍ଧସନ୍ ବୋଲେ ପ୍ଲାଷ୍ଟିକ ଚୁଡ଼ି ଥିଲା, ଲାଖ କି କାଚ ନେଇ ଥାଇ ବୋଲେ ନି ଆନି ମୁଇଁ। ଆଉ ଇନ ଦେଖୁନ୍ ଛୁଆମାନଙ୍କର ଖେଳନା ମାନେ ବି ଅଛି। ଆଉ ଇନ ସବୁ ରବର କ୍ଲିପ୍, ହେୟାର ବ୍ୟାଣ୍ଡ, ଇୟରିଙ୍ଗସ ସବୁ ମିଲ୍ସି। ଆଉ ଶସ୍ତାରେ ମିଲ୍ସି ସବୁ। ଆଉ ଏନ ଏଇଟା ଟେଡ଼ି ମାନେ ବି ଦେଖୁନ୍, ଆଉ ଭେଣ୍ଟି ହେଲା, ଆଉ ଘରର ସଜାବା ସୋପିସ୍, ବେଗ୍ ଫେଗ୍ ସବୁ ମିଳୁଛେ।
ଆଉ ବଢ଼ିଆ ସାମାନ ମାନେ ମିଲ୍ସି ପିଏନ୍ପିରେ। ଆଉ ଏଇଟା ମୁଇଁ ମେହେନ୍ଦି ଲଗେଇଥିଲି ମୋର ଆନିଭର୍ସରି ଆଗର ଦିନ ରାତିରେ। ଆଉ ଏଇଟା ଆସିରାପା ଭିଡ଼ିଓ ବନେଇ ଦେଇଥିଲି। ଆଉ ଏଇ ଭିଡ଼ିଓ ତ ମାନେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କରିବା ଲାଗି ଚାହିଁଲି କାହିଁଲା କି ଆପଣମାନେ ଯଦି ଲଗାବା ଲାଗି ଚାହିଁବେ ବୋଲେ ଏନ୍ତା ଡିଜାଇନ୍ ଏଇଟା ଲଗେଇ ପାରିବେ ବୋଲିକିରି। ଆଉ କେନ୍ତା ଲାଗୁଛି ଯେ କମେଣ୍ଟରେ ଜଣାବେ। ମୋର ଭିଡ଼ିଓ ଏନ୍ତା ଆପଣମାନେ ଦେଖୁଥାନ୍ ଆଉ ସପୋର୍ଟ କରୁଥାନ୍। ଆଉ ମୂଳରୁ ଲାଷ୍ଟ ତକ୍ ମୋର ଭିଡ଼ିଓକେ ଦେଖ୍ବାର୍ ଲାଗି ଧନ୍ୟବାଦ। ଆଶା କରୁଛୁ ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦଉନ୍, ଆଉ ଜଲ୍ଦି ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦଉନ୍, ଆଉ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଭିଡ଼ିଓକେ ଆଜି ଇନ ରଖମା, ଆଉ ନେକ୍ସଟ ଭିଡ଼ିଓରେ ଦେଖାମା। ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।